ମୁଁ ନେଇଥିଲି ଏଠି 500-700 ଗ୍ରାମ ସୁଜି ନେଇଥିଲି, ଯାହାକୁ ପାଣି ବସାଇ ତା ଦେହରେ ଲୁଣ କିଛି ଦେଇକି ପାଣିକି ଫୁଟିବା ପାଇଁ ଛାଡ଼ିଥିଲି। ପାଣି ଫୁଟିଲା ପରେ ସୁଜି ମୁଁ ଧୀରେ ଧୀରେ ଓଜାଡ଼ି ତାକୁ ମୁଁ ଜନ୍ତଣି ମୋର ପ୍ରସ୍ତୁତ ହେଇଥିଲା, ତାକୁ ଗୋଟେ ସାଇଡ଼୍ କରିଦେଇ ତାପରେ ମୁଁ ପୁର ପାଇଁ ପ୍ରିପେୟାର କରିଥିଲି। କ'ଣ ନା ଫୁଲକୋବି ନେଇଥିଲି, ଆଳୁ ନେଇଥିଲି। ମୋର ପରିବା ଭିତରେ ଏଇ ଦୁଇଟା ନେଇଥିଲି। ଆପଣ ପାଖରେ ଯାହା ବି ନେଇପାରନ୍ତି, ମଟର ଛୁଇଁ ହଉ, ଗାଜର ହଉ, ଆପଣଙ୍କ ପାଖରେ ଯାହା ପରିବା ଥାଇପାରେ। ମୋ ପାଖରେ ଏତିକି ଆଭେଲେବଲ୍ ଥିଲା, ମୁଁ ଏତିକି ନେଇଥିଲି। ତାକୁ ନେଇ ଟିକେ ଟିକେ ଚୁନ ଚୁନ କାଟିଦେବେ, ଯେମିତି ଆମର କଟାଯାଏ ଜାଣିଥିବେ ଆପଣ ସିଙ୍ଗଡ଼ାରେ, ଠିକ୍ ସେଇ ଟାଇପ୍ର କାଟିଦେବେ। ସେଥିରେ ମୁଁ କିଛି ଧନିଆ ପତ୍ର ବି କାଟି ନେଇଯାଇଥିଲି। ତାପରେ ସେଇଠୁ ତାକୁ ରେଡ଼ି କରି ଥୋଇ ଦେଇକି କ'ଣ କରିଥିଲି ନା କଡ଼େଇ ବସାଇ ଦେଇଥିଲି ଗ୍ୟାସ୍ରେ କଡ଼େଇ ବସାଇ ତେଲ ଦେଇଥିଲି। ତେଲ ଦେଇ ସାରିକି ଜିରା ଟିକେ ଫୁଟି ଦେଇଥିଲି। ତାପରେ କୋବି ପକାଇ ଦେଇଥିଲି, ଆଳୁ ପକାଇ ଦେଇଥିଲି। ତାକୁ ଟିକେ ଗୋଳେଇ ସାରିଲା ପରେ ମୁଁ ବାଦାମ ଦେଇଥିଲି। ଏଥିରେ ବାଦାମ ଦେଇକି ତାକୁ ମଧ୍ୟ କିଛି ସମୟ ଘୋଡ଼େଇ ଦେଇକି ପୁଣି ଭାଜିଥିଲି। ଭାଜିଲା ପରେ ଲୁଣ, ହଳଦୀ ଆକୁ ସବୁ ଆଡ଼୍ କରିଦେଇଥିଲି। ଆକୁ ଦେଇକି ଭାଜିଥିଲି। ତାପରେ ଭାଜି ଆସିଲା ବେଳକୁ ମୁଁ ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଦେଇଥିଲି। ଆକୁ ଦେଇକିରି ଆଉ ଥରେ ଭଲ ଭାବେ ଭାଜି ଦେଇଥିଲି। ତାପରେ ତାକୁ କାଢ଼ି ଦେଇକି ଗୋଟେ ପାତ୍ରକୁ ମୁଁ ଯନ୍ତଣିଟାକୁ ସେପଟେ ଯେଉଁ ରଖିଥିଲି ତାକୁ ଚକଟି ରେଡ଼ି କରିଦେଇଥିଲି। ତାକୁ କ'ଣ ଥିଲି ନା ପୁର ଦେଇକିରି ମୁଁ ପିଠାଟିକୁ ଗଢ଼ିଥିଲି। ଆପଣ ଦେଖିପାରୁଥିବେ ମୁଁ ପିଠାଟା କେମିତି ଗଢ଼ୁଛି। ଆପଣ ଯେମିତି ସେପ୍ରେ ଆପଣଙ୍କୁ ଆସେ ଆପଣ ଗଢ଼ିପାରିବେ। ମୁଁ ଲମ୍ବା ଟାଇପ୍ର କରି ତାକୁ କ'ଣ କରିଥିଲି ନା ତା ମୁହଁଟିକୁ ପାଣି ଦେଇକି ଧୀରେ ଧୀରେ ବୁଝି ଦେଇଥିଲି। ତାପରେ ଆମେ ଜାଣିଥିବେ ମୋମୋ ଆମର ଯେମିତି ତିଆରି କରନ୍ତି ସରୁ ସରୁ କରିକି ମୁଁ ସେଇ ଟାଇପ୍ର ଗଢ଼ି ଦେଇଥିଲି। ତାକୁ ଗଢ଼ିଥିଲା ପରେ ପିଠା ଗୋଟେ ଗ୍ୟାସ୍ ଉପରେ ପୁଣି ଇଟିଲି ଛାଞ୍ଚ ଚଢ଼େଇ ଦେଇ ପାଣି ଦେଇକି ତାତିବା ପାଇଁ ଛାଡ଼ି ଦେଇଥିଲି। ତାତିଗଲା ପରେ କଦଳୀ ପତ୍ର ରଖେଇ ଦେଇ ତା ଉପରେ ପିଠାଟିକୁ ମୁଁ ସାଇଜ୍ କରିକି ଥୋଇଥିଲି। କାରଣ ତାପରେ ପୁଣି ଗୋଟେ କଦଳୀ ପତ୍ର ପୁଣି ଗୋଟେ ଲେୟାର ପିଠା ଏମିତି କରିକି ମୁଁ 2 ଲେୟାରରେ ମୋର ପିଠାଟିକୁ ବସାଇ ଦେଇଥିଲି। ପିଠାଟିକୁ ବସାଇକି 15 ମିନିଟ୍ ପାଇବାକୁ ମୁଁ ତାକୁ ଛାଡ଼ି ଦେଇଥିଲି ସିଝିବା ପାଇଁ। ତାକୁ ମଝିରେ ଦେଖିଲା ବେଳକୁ ସିଝି ଯାଇଛି। ସିଝିଲା ବୋଲି ଆମେ କେମିତି ଜାଣିବା ନା ପିଠାଟି ଯେତେବେଳେ ଦେଖିବେ ଆମର ଉପର ଯେମିତି ଧଳା ଦେଖାଯାଉଥିଲା ତାର ଟିକେ କଲର୍ଟା ଡାଉନ୍ ହେଇ ଆସିଥିବ, ତେବେ ଜାଣିବେ ଆପଣ ଯେ ପିଠାଟି ସିଝି ଯାଇଛି। ଏବେ ଦେଖନ୍ତୁ ପିଠାଟିକୁ ମୋର କାଢ଼ି ଦେଇଛି। ଆଉ ଦେଖନ୍ତୁ ଭାଙ୍ଗିକି ମଧ୍ୟ ଦେଖାଉଛି ଗୋଟେ ଆମର କେତେ ସୁନ୍ଦର ସିଝି ଯାଇଛି। ଆଉ ଖାଇବା ବହୁତ ଟେଷ୍ଟ। ଆପଣ ଖାଆନ୍ତୁ, କରନ୍ତୁ, କେମିତି ହେଲା ମୋତେ